ଡିୟର୍ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗ୍ରାମାର ପଢ଼ିଥିଲେ ଭାଷା ପରିଚୟ। ଆମେ ତା'ର କୋଶ୍ଚିନ୍ ଆନ୍ସର୍ ପାର୍ଟ ହିଁ କରିନଥିଲେ, ଯେଉଁଟାକି ଆଜି ଆମେ କମ୍ପ୍ଲିଟ୍ କରିବା। ଓକେ, ତ ଭାଷା ପରିଚୟରେ ଆମେ ଫାର୍ଷ୍ଟ କୋଶ୍ଚିନ୍ ଆସୁଛି, ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ। ଓକେ, ତ ଏହାର ଆନ୍ସର୍ କ'ଣ ହେବ? ପ୍ରାଣୀ ଭାଷା ଦ୍ୱାରା ନିଜର ମନର ଭାବକୁ ପ୍ରକାଶ କରେ। ଓକେ, କୋଶ୍ଚିନ୍ ଆମେ ଆନ୍ସର୍ ଲେଖିବା, ପ୍ରାଣୀ ନିଜ ଭାଷା ଦ୍ୱାରା ନିଜର ମନର ଭାବକୁ ପ୍ରକାଶ କରେ। ଓକେ, ସେକେଣ୍ଡ ନମ୍ବରକୁ ଯିବା, ଧ୍ୱନି କାହାକୁ କହିବା। ଧ୍ୱନି କୋଶ୍ଚିନ୍ ଅଛି, ଧ୍ୱନି କାହାକୁ କହିବା? ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାକୁ ଧ୍ୱନି କୁହାଯାଏ। ଓକେ, ନେକ୍ସଟ କୋଶ୍ଚିନ୍, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ଓକେ, ନେକ୍ସଟ ଯିବା, ମାତୃଭାଷା କହିଲେ କ'ଣ ବୁଝ? ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ମାତୃଭାଷା କୁହାଯାଏ। ଓକେ, ନେକ୍ସଟ ଆମେ ଯିବା, ନେକ୍ସଟ ନମ୍ବର ହେଉଛି ବ୍ୟାକରଣ କ'ଣ? ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ଓକେ, ତ ନେକ୍ସଟ ଅଛି 2 ନମ୍ବରକୁ ଆମେ ଯିବା, ଭାଷାବିତମାନଙ୍କ ମତରେ ଆମ ଭାଷା କେତେ ବର୍ଷର ପୁରୁଣା? ଓକେ, ତ ଆମର ଆନ୍ସର୍ ହେବ, ଭାଷାବିତମାନଙ୍କ ମତରେ ଆମ ଭାଷା ହେଉଛି 2000 ବର୍ଷର ପୁରୁଣା ବୋଲି ଆମେ କହିବା, 2000ରୁ ଅଧିକ ବର୍ଷର ପୁରୁଣା ବୋଲି କହିବା ଆମେ। ନେକ୍ସଟ ହେଉଛି ବ୍ୟାସକବି ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହର, କବିବର ରାଧାନାଥ ରାୟ ଓ ମଧୁସୂଦନ ରାଓ, ଇଏ ହେଉଛନ୍ତି କେତେଜଣ ସାହିତ୍ୟିକଙ୍କର ନାମ? ଯିଏକି କୋଶ୍ଚିନ୍ ଥିଲା କ'ଣ, 19ବିଂଶ ଶତାବ୍ଦୀର ଶେଷ ଭାଗ ଓ 20ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାରେ ବିକାଶ କଥା କେତେଜଣ ସାହିତ୍ୟିକଙ୍କ ନାମ ଲେଖ? ଓକେ, ତୁମେ ଏହାକୁ ହିଁ ଲେଖ। ଓକେ, ତୁମେ ଯଦି ଅଲଗା ବି କିଛି ଜାଣିଛ ବି ଲେଖିପାର। ଓକେ, ତ ନେକ୍ସଟ ଆସୁଛି କ'ଣ କୋଶ୍ଚିନ୍, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ? କୋଶ୍ଚିନ୍ର ଆନ୍ସର୍ ହେବ, ମଧୁସୂଦନ ରାଓ ବର୍ଣ୍ଣବୋଧ ଓ ଫକୀରମୋହନ ସେନାପତି ଆମର ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ଓକେ, ଓକେ, ଆମେ ନେକ୍ସଟ ନମ୍ବରକୁ ଯିବା, ନେକ୍ସଟ ଆସିଲା ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କଲେ ତାହାକୁ ବ୍ୟାକରଣ ଗ୍ରନ୍ଥ କୁହାଯାଏ। ଓକେ, ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କଲେ ତାହାକୁ ବ୍ୟାକରଣ ଗ୍ରନ୍ଥ କୁହାଯାଏ। ଓକେ, ନେକ୍ସଟ 1 ନମ୍ବରର କ୍ୱେଶ୍ଚିନ୍ ଅଛି, ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ସୁବିଧା ହୁଏ? ଓକେ, ଆମେ ଲେଖିବା, ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର କରିବା ପାଇଁ ଦକ୍ଷତା ବୃଦ୍ଧି ପାଏ। ଓକେ, ନେକ୍ସଟ ଯିବା, କ୍ୱେଶ୍ଚିନ୍ ଅଛି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ସ୍ନେହ ପ୍ରକାଶ କଲେ କ'ଣ ହୁଏ? ଓଠରେ ହସ ଥାଏ, ଆଖି ବନ୍ଦ ହୋଇଯାଏ, ଆଖିରେ ଲୁହ ଆସିଯାଏ, ମୁଣ୍ଡ ହଲିଯାଏ। ତ ଆମେ ଦେଖିବା, ସ୍ନେହ ପ୍ରକାଶ କଲେ ନିହାତି ଭାବରେ କ'ଣ ଥାଏ? ଓଠରେ ହସ ଥାଏ। ଓକେ, ନେକ୍ସଟ 4 ନମ୍ବର, ଭାଷାରେ ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ କ'ଣ ଦରକାର? ଅନ୍ୟ ଭାଷା ଜାଣିବା ଗୁରୁତ୍ୱପୂର୍ଣ୍ଣ, ଜ୍ଞାନ ଓ ବିଜ୍ଞାନ ଜାଣିବା ଗୁରୁତ୍ୱପୂର୍ଣ୍ଣ, ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଧର୍ମ ଧାରଣା ରହିବା ଗୁରୁତ୍ୱପୂର୍ଣ୍ଣ। ତାର ଏହାର ଆନ୍ସର୍ ବା ବ୍ୟାକରଣ ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବ୍ୟାକରଣର ଶୁଦ୍ଧଟାକୁ କିଏ ହିଁ ପ୍ରସାର କରିପାରେ? ଓନ୍ଲି ହିଁ ବ୍ୟାକରଣ। ଓକେ, ତ 5 ନମ୍ବର, ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି କାହା ପାଇଁ? ଇଂରାଜୀ ପାଇଁ, ଗଣିତ ପାଇଁ, ବିଜ୍ଞାନ ପାଇଁ, ଭାଷା ପାଇଁ? ତ ନିଜ ଭାଷା ପାଇଁ ହିଁ ସେ ଶ୍ରେଷ୍ଠ ଜୀବ ବୋଲି ହୋଇପାରିଛି। ନେକ୍ସଟ ନମ୍ବର ହେଉଛି 6, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। ଦେଇଛି ସହଜପନ୍ଥୀ ସାଧକ କ'ଣ ହେବ? ଇଏ ଲେଖିଥିଲେ ସବୁ ଚର୍ଯ୍ୟା ଗୀତି ଗୁଡ଼ିକୁ ଲେଖିଥିଲେ, ସାଧକମାନେ ସବୁ ଚର୍ଯ୍ୟା ଗୀତି ଲେଖିଥିଲେ। ଫକୀରମୋହନ ସେନାପତି ଆମେ ଏବେ କହିଲେ, ଯିଏକି ଓଡ଼ିଆ ସରଳ ଓଡ଼ିଆ ବ୍ୟାକରଣ ଲେଖିଥିଲେ, ଓଡ଼ିଆ ବ୍ୟାକରଣ ଲେଖିବା। ଜଗନ୍ନାଥ ଦାସ ଭାଗବତ ଓଡ଼ିଆରେ ଲେଖିଥିଲେ ଭାଗବତ। ମଧୁସୂଦନ ରାଓ, ଯିଏକି ଆମେ ଅତି ପ୍ରିୟ ବର୍ଣ୍ଣବୋଧକୁ ଲେଖିଥିଲେ। ନେକ୍ସଟ 7 ନମ୍ବରକୁ ଯିବା, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଓଡ଼ିଆ ଲିପିର ଉପରଭାଗ କିପରି? ସରଳ ରେଖା ୟା ଫିର ଗୋଲାକୃତ? ତ ଏହାର ଆନ୍ସର୍ ହେବ ଗୋଲାକୃତ। ଧ୍ୱନିର ଦୃଶ୍ୟମାନ ଆକୃତିକୁ କ'ଣ କୁହାଯାଏ? ଧ୍ୱନିର ଦୃଶ୍ୟମାନ ଆକୃତିକୁ ଲିପି କୁହାଯାଏ। ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ସ୍ଥାନ କେତେ ନମ୍ବରରେ ଅଛି? 5ମ ନା 6ଷ୍ଠ? ଏହାର ଆନ୍ସର୍ ହେବ 6ଷ୍ଠରେ ହିଁ ଅଛି। ଭାଷାର ନିଜସ୍ୱ ନିୟମକୁ କ'ଣ କହନ୍ତି? ଭାଷାର
ନିଜସ୍ୱ ନିୟମକୁ ବ୍ୟାକରଣ କହନ୍ତି। ନାଟ୍ୟଶାସ୍ତ୍ର କିଏ ରଚନା କରିଥିଲେ? ନାଟ୍ୟଶାସ୍ତ୍ର ଭରତମୁନି ରଚନା କରିଥିଲେ। ଆଇ ହୋପ୍ କି ତୁମେ ଏଇ ଆନ୍ସର୍କୁ ବୁଝିଥିବ। ଦେନ୍ ଏନି ଡାଉଟ୍ ତୁମେ ମୋତେ ମେସେଜ୍ କରିପାରିବ। ଓକେ, ଥ୍ୟାଙ୍କ ୟୁ।